বে দୀপୁ ହଁ বে ତତେ ଗୋଟେ ସର୍ଟ କ୍ୱେଶ୍ଚନ ପଚାରିବି କହିପାରିବ ନା? କି ପଶୁ ପଚାରୁଛ ପଚାର ଟିକିରେ କହିଦେବି। ହଉ ବେ ନବିଳ ବେ ନବିଳ କହିପାରିବୁ? ନଅ ବିଳ ହଁ ଇଏ କି ପ୍ରଶ୍ନ? ସେ ତୋରି ପାଖରେ ଅଛି ବେ ଅଣ୍ଡାଳିଲେ ପାଇବୁନି। ଆଉ କେଠି ମିଳିବ? ବେ ତୋରି ପାଖରେ ମୁଁ କହିଲେ ତୁ ହାତ ମାରିବୁ। ନଅ ବିଳ କାନ ଧର ହଁ କାହିଁ ଧରିଲି କେଟା ବିଳ ଦୁଇଟା ବେ ଆଖି ହଁ ଧରିଲି କେଟା ଦୁଇଟା ବେ ନାକ ହଁ କେଟା ଦୁଇଟା କେତେ ହେଲା? ଛଅଟା ଏଟେ କି ଫୁଟୁ ହଁ କେତେ ହେଲା? ସାତଟା ସାତଟା ହଁ ଏ ସକାଳୁ ଉଠି ତ କଥା କରୁଛୁ କେତେ ହେଲା? ଆଠଟା ଆଠଟା ଝାଡ଼ା ଯାଉଛୁ ନଅଟା ବେ ସେଇ ନବିଳ ବାଟ ମୋର